କେମିତି ଅଛ ସବୁ? ଭଲ ଅଛ ତ? 2-3 ଦିନ ମୁଁ ଗାଏବ ହେଇଥିଲି, କ'ଣ ପାଇଁ ନା ମୋ ଦେହ ଖରାପ ଥିଲା। ଦେହ ଖରାପ ଚକ୍କରରେ ମୁଁ କିଛି କରିନଥିଲି ଭିଡ଼ିଓ ଭିଡ଼ିଓ, ଆଉ ମୁଡ଼ ବି ପୁରା ପଡ଼ିନଥିଲି। ପୁରା ମୁଡ଼ ଏତେ ଖରାପ ଥିଲା କି ମାନେ ଲିଟରାଲି ମୋତେ କିଛି ଇଚ୍ଛା ବି ହେଉନଥିଲା। ବହୁତ ଜଣଙ୍କୁ ବି କଲ୍ କରିଥିଲେ ମୋତେ କି ଟିକେ ଯିବା ଏଇଠିକୁ ସେଇଠିକୁ ଯିବା, ମୁଁ ସମସ୍ତଙ୍କୁ ମନା କରିଦେଉଛି। ଯେତିକି ସବୁ ପ୍ଲାନିଂ ଥିଲା ସବୁ କ୍ୟାନସଲ୍ କରିଥିଲି। ଆଉ ଏବେ ଆଜି ଟିକେ ଠିକ୍ ଲାଗୁଛି, ବଟ୍ ମୁଁ ହସ୍ପିଟାଲରେ ଅଛି ଏବେ। ସାଇଲେଣ୍ଟ ଖାଉଛି, ଯାହା ଜାଗାରେ ମୁଁ ସାଇଲେଣ୍ଟ ଖାଉଛି, ଖାଉନି ପିଉଛି। ନା ଏବେ କ'ଣ କରିବି, ଖାଇବି ନା ପିଉଛି? ଜଣେ କମେଣ୍ଟ ସେକ୍ସନରେ କଥା, ମୁଁ ଖାଉଛି ନା ପିଉଛି। ଆଉ ବାବା ଆସିଥିଲେ ମୋ ସହିତ, ବାବାଙ୍କୁ ମୁଁ ଘରକୁ ପଠାଇଦେଲି, କ'ଣ ପାଇଁ ନା ସେ ଘରେ ହେଇଥାନ୍ତ, ବୋରିଂ ଲାଗିବ ଏଇଠି ରହିଲେ ବି। ତ ସେ ଯାଇଛନ୍ତି ଘରକୁ, ଆଉ ଆଉ କ'ଣ କହିବି, ଶୋଇଛି ଆଉ, ଶୋଇନି ଗଡ଼ିଛି, ରେଷ୍ଟ କରିଛି। ମୁଁ ଭିଡ଼ିଓ ବନାଉନଥିଲି, କ'ଣ ପାଇଁ ନା ଟିକିଏ ଦେହ ଖରାପ ଥିଲା। ଏବେ ବି ଅଛି ହସ୍ପିଟାଲରେ, ଏଲାଓ ତ ନାହିଁ ଭିଡ଼ିଓ ବନେଇବା, ବଟ୍ ଷ୍ଟିଲ୍ ଟିକିଏ ଭିଡ଼ିଓ ବନାଉଛି ଏଇଠି। ହେଲେ ବି ଆପଣଙ୍କୁ ଜଣାଇବା ପାଇଁ କି ହଁ କିଛି ହେଇଛି ବୋଲି, ମୁଁ ଆଜି କିଛି ରେସ୍ପନ୍ସ ହେବନି। ଯେତିକି ସବସ୍କ୍ରାଇବର ଅଛନ୍ତି ମୋର, ତ ହାର୍ଡ଼ଲି 211 ସବସ୍କ୍ରାଇବର ଥିଲା, ତା'ପରେ 209 ହେଲା, ତା'ପରେ ଆଉ ଥରେ 211 ସବସ୍କ୍ରାଇବର ହେଲା। ଆଉ ସେ ଦେହ ଖରାପ ଚକ୍କରରେ ମୁଁ ଭିଡ଼ିଓ ବନେଇ ପାରୁନଥିଲି, ଏତିକି ଟଙ୍କା ହେଲା। ହସ୍ପିଟାଲରେ ବି ତ କେହି ବି ନାହାନ୍ତି, ମୁଁ ହିଁ ଏକଲା ଅଛି। ମାନେ ଏକଲା ଅଛି ମିନ୍ସ ରୁମ୍ରେ କେହି ନାହାନ୍ତି, ମୁଁ ଏକଲା ହିଁ ଅଛି। ଆଉ ଉପରେ ସେ ଗୋଟେ ଜିନିଷ ମାର୍କ କଲି, ଏଇଟାରେ ଯେଉଁ ବେଡ଼ସିଟ୍ ଦିଆହେଇଛି, ବେଡ଼ସିଟ୍ ଫଟା ଅଛି, ମାନେ ନିଟ୍ ଆଣ୍ଡ କ୍ଲିନ୍ ଅଛି, ସିମିଲର ଟୁ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଏତେ ବି ନାହିଁ। ମୁଁ ଯେତେବେଳେ ଆସିଲି ହସ୍ପିଟାଲ, ଏଇଠି ତ କେହି ନଥିଲେ, ଆସିକି ମୁଁ କହିଲି ସଫା କରିବା ପାଇଁ, ସଫା କଲେ, ତା'ପରେ ମୁଁ ଶୋଇଲି, ସାଲାଇନ୍ ନେଲି, ନେଉଛି। ଆଉ ମୁଁ ଦେଖିଲି ବେଡ଼ସିଟ୍ ଯେଉଁଟା ଅଛି ସେଟା ଫଟା ଅଛି, ତ ବେଡ଼ସିଟ୍ ଫଟା ରହିଛି। ବେଡ଼ସିଟ୍ କିଏ ଫଟା ରଖେ? ମୁଁ ତ ଫାଷ୍ଟ କ୍ୱେଶ୍ଚିନ୍ ରହିବ, ବେଡ଼ସିଟ୍ କିଏ ଫଟା ରଖେ? ଚାଲ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲ୍କୁ, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ 2-3 ଦିନ ହେଲା ଯେଉଁ ଡିଲେ ହେଇଗଲା ଭିଡ଼ିଓ, ସେଥିପାଇଁ ସରି, ଆଉ ସେଥିପାଇଁ ବହୁତ ହି ବେଶୀ ସରି କହିବାକୁ ଚାହୁଁଛି। କ'ଣ ପାଇଁକି ମୋ ଯେଉଁ ଅଛନ୍ତି ଭିୟର୍ସ ମାନେ, ବହୁତ ଜଣ କହୁଛନ୍ତି କି ଡେଲି ଭିଡ଼ିଓ ଛାଡ଼ିବା ପାଇଁ, କିନ୍ତୁ ଡେଲି ଭିଡ଼ିଓ ତ ଛାଡ଼ି ପାରିବିନି, କ'ଣ ପାଇଁ ନା ସେଥିରେ ସବସ୍କ୍ରାଇବ୍ କରିନାହାନ୍ତି। ଆଉ ମୁଁ ଯେଉଁ ସବୁ ଆଗକୁ ପ୍ଲାନିଂ ରଖିଛି ସେଇଟା ଆପଣମାନଙ୍କ ଥ୍ରୋରୁ ହିଁ ହେବ। କିନ୍ତୁ ଆପଣମାନେ ବେଶୀ ମାନେ ବେଶୀ ଦେଖିବେ ଭିଡ଼ିଓ, ସବସ୍କ୍ରାଇବ୍ କରିବେ, ଫ୍ୟାମିଲିକୁ ଜଏନ୍ କରିବେ, ହେଲେ ଯାଇକି ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଆଣିପାରିବି। ହସ୍ପିଟାଲ ବେଡ଼୍ରୁ ମୁଁ ଏତେ ସାରା ଗପୁଛି, ଯଦି ନର୍ସ ଆସିଗଲା ମୋ ଫୋନ୍ ହିଁ ନେଇଯିବ ଅଲରେଡ଼ି। ହଁ ଚାଲ, ତ ଠିକ୍ ଅଛି, ଟିକେ ଡେରି ପରେ କଥା ହେବା। ଫାଇନାଲି ଏବେ ମୋର ସାଲିନ୍ ସବୁ ସରିଲା, କାଲିଠାରୁ ମୁଁ ନିଟିଲ୍ ଲଗେଇକି ଥିଲି, ଏବେ ସରିଲା, ଯାଉଛୁ ଘରକୁ, ଘରେ ଯାଇ କଥା ହେବା। କିନ୍ତୁ ନିଡ଼ିଲ୍ ବହୁତ ଡର ଲାଗେ, ସେଥିପାଇଁ ନିଡ଼ିଲ୍ ଉଡ଼ିଲ୍ ଲଗେଇବା ଚେଷ୍ଟା କରୁନି। ତ ଚାଲ ଘରକୁ ଯାଇକି ମୁଁ ତୁମ ସହିତ କଥା ହେଉଛି ଭଲସେ। ଫାଇନାଲି ଏବେ ଘରକୁ ପହଞ୍ଚିଗଲି, ଘରେ ପହଞ୍ଚିକି ରେଷ୍ଟ କରିବି, ଭଲ ତ ଲାଗୁନି ହେଲେ ବି ଭିଡ଼ିଓଟା ତ ଚାଲିବା କଥା ନା। ଆଉ ଯଦି ଆଇ ହୋପ୍ ତୁମକୁ ଯଦି ଭଲ ଲାଗୁ, ତ ଆପଣଙ୍କୁ ଯଦି ବହୁତ ମୋ ଭିଡ଼ିଓକୁ ବହୁତ ହି ବେଶୀ ଭଲ ଲାଗୁଥିବ, ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଟା ତୁମ ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍ ଥ୍ରୋରୁ ୟା ଇନଷ୍ଟାଗ୍ରାମ ଥ୍ରୋରୁ ସେୟାର କରନ୍ତୁ। ଯେଉଁଟାକି ମାନେ ମୁଁ ଜାଣିଛି ଭିଡ଼ିଓ ଏଇଟା କମେଡ଼ି ନୁହେଁ, ମଜାକ ନୁହେଁ, କିଛି ଏଣ୍ଟରଟେନମେଣ୍ଟ ହିଁ ଲାଗିନଥିବ, ବଟ୍ ଷ୍ଟିଲ୍ ମୁଁ 3-4 ଦିନ ହେଲା ଭିଡ଼ିଓ ବନେଇନଥିଲି, ତ ମୁଁ କ'ଣ କରୁଥିଲି କ'ଣ ନାହିଁ ସେଇଟା ହିଁ ଦେବା ପାଇଁ ମୁଁ ଭିଡ଼ିଓଟା ବନେଇଲି। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଟିଲ୍ ଦେନ୍ ବାଏ ବାଏ।